ଯେମିତି ଆମର ମାସରେ 2 ମାସରେ ଲେଖା ଆଗରୁ କରୁଥିଲା ସେଇ ଜିନିଷଟା ବହୁତ ଦିନ ହେଲା ହେଇପାରୁନଥିଲା। ଯାହା ହଉ ଆମର ଏଇ ଯେଉଁ ନୂଆ ବନଖଣ୍ଡ ଅଧିକାରୀ ଆସିଛନ୍ତି ନିର୍ବାଚନ କିଏ ଚାହିଁଲେ ଯେ ଯେହେତୁ ଆପଣମାନଙ୍କ ଦ୍ୱାରା ହିଁ ଆମର ସହଯୋଗରେ ହିଁ ଜଙ୍ଗଲ ପ୍ରୋଟେକ୍ସନ୍ ପ୍ରାୟତଃ ହେଉଛି, କାହିଁକିନା ଆମର ସୀମିତ ଷ୍ଟାଫ୍ ଅଛନ୍ତି ଡିପାର୍ଟମେଣ୍ଟରେ। ଆଉ ବହୁତ ବି ଆପଣଙ୍କର ବିଟ୍ ଭେକାଣ୍ଟ ପଡ଼ିଛି, ସେକ୍ସନ୍ ଭେକାଣ୍ଟ ପଡ଼ିଛି, ଜଣେ ଜଣେ ଗାର୍ଡ଼ ଆଉ 2ଟା 3ଟା ବିଟ୍ ଚାର୍ଜରେ ଅଛନ୍ତି। ତେଣୁ ଜଙ୍ଗଲ ସୁରକ୍ଷା କରିବାଟା ବହୁତ କଷ୍ଟକର। ତାପରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣମାନଙ୍କର ସହଯୋଗ ନହେଲେ, ଆପଣଙ୍କର ସଦିଚ୍ଛା ନହେଲେ ଆଉ ଜଙ୍ଗଲ ସୁରକ୍ଷା କରିବା ଭାରି କଷ୍ଟକର। ତେଣୁ ଯାହା ବର୍ତ୍ତମାନ ସିଚୁଏସନ୍ ହେଲାଣି ସମୟ ଦେଖିକି, ତେଣୁ ଆପଣମାନଙ୍କର ସହଯୋଗର ହାତ ଆମର ନିହାତି ଆବଶ୍ୟକ। ତେଣୁ ଡିଏଫଓ ମହୋଦୟ କହିଲେ ଯେ ଯେହେତୁ ବହୁତ ଦିନ ହେଲା ଫୋରମ୍ ମିଟିଂ ଆମର ହେଇନି ବିଏସ୍ଏସ୍ର, ତେଣୁ ଆମ ସମସ୍ତ ବିଏସ୍ଏସ୍ର ପ୍ରେସିଡେଣ୍ଟ ଏବଂ ଟ୍ରେଜରର ଏବଂ ଯିଏ ବି ବିଏସ୍ଏସ୍ର କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ, ତାଙ୍କ ସହିତ ବସନ୍ତୁ। ପର୍ଟିକୁଲାର ଆମର କେତେ ଗୁଡ଼ାଏ ଇସ୍ୟୁ ଅଛି, ସେଇ ଇସ୍ୟୁ ଉପରେ ହିଁ ଡିସ୍କସନ୍ କରନ୍ତୁ। ଆଉ ବେଶୀ କିଛି ନାହିଁ, ମାତ୍ର 4-5ଟା ଇସ୍ୟୁ ହେଲା। ତେଣୁ ଆମର ଯେଉଁ ଭିଏସ୍ଏସ୍ ଗୁଡ଼ାକ ଅଛି, କେଉଁଗୁଡ଼ା ଆକ୍ଟିଭ୍ ଅଛି, କେଉଁଗୁଡ଼ା ଆକ୍ଟିଭ୍ ନାହିଁ, ଯେଉଁଦ୍ୱାରା କି ଆମର ଆପଣମାନଙ୍କ